ଜୟ ଜଗନ୍ନାଥ ଭାଇମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଆମେ ଏବେ ବାହାରି ଯାଇଛୁ ମାମୁଁ ଯିବା ପାଇଁ, ମୁଁ ଆଉ ମୋର ଏ ସାଙ୍ଗ तेरा नाम सांग ଇଏ ଆକ୍ଚୁଆଲି ଇଏ ବାହାରିଥିଲା କେଉଁଝର ଯିବା ପାଇଁ। ଇଏ ଆକ୍ଚୁଆଲି ବାହାରିଥିଲା କେଉଁଝର ଯିବା ପାଇଁ, ମୁଁ ତାକୁ କହିଲି କେଉଁଝର କାହିଁ ଯିବା, ଚାଲ ଯିବା ମାମୁଁ ଘର, ଆମ ମାମୁଁ ଘର ବୁଲିକି ଆସିବା। ସାଙ୍ଗେ ସାଙ୍ଗେ ମୁଡ୍ ଚେଞ୍ଜ କରିଦେଲା, କହିଲା ହଁ ଯିବା ମାମୁଁ ଘର ଯିବା ବୁଲିକି ଆସିବା, କେଉଁଝର ପରେ ଯିବା। तो प्याଣ୍ଟ ଏଇଠି ଥୁଆ ହେଇଛି। ଇଏ ଏବେ ମୁହଁ ଫୁହଁ ଧୋଇକି ରେଡ଼ି ହେଇସାରିଲାଣି। ଗାଧେଇଛୁ? ना ना तू गाधेइଛୁ ନା। ତ ଜିନିଷ ପତ୍ର ସବୁ ପ୍ୟାକିଂ ଚାଲିଛି, ଏବେ ବାହାରିବୁ ଆମେ। ଆମର ଡ୍ରେସ୍ ପ୍ୟାଣ୍ଟ ପ୍ୟାକିଂ ଚାଲିଛି। ବର୍ତ୍ତମାନ ଆମେ ଗାଁକୁ ଯିବା ପାଇଁ ରେଡ଼ି ହେଇଗଲୁଣି। ଆମେ ଏବେ ଗାଁକୁ ଆଜି ପଳେଇବୁ, ଆଉ ଆସିବୁ 4-5 ଦିନ ପରିକା ଲାଗିବ ଆସିବା ପାଇଁ। ସେଇପଟେ ବାହାରିକି ପଳେଇ ଆଉ। ତ ମୁଁ ଏବେ ବାହାରି ସାରିଲିଣି ପୁରା ରେଡ଼ି ହେଇକି। ମୋ ବୋଉ ଏଇଠି ବସି ରୋଷେଇ କରୁଛନ୍ତି। ବୋଉ ବୋଉ ମୁଁ ଗାଁକୁ ଯାଉଛି, ମୋ କଥା ମନେ ପଡ଼ିବ? ହଁ ହଁ। ଏ ମାମନ ସିଏ ଆଉ କିଛି କହୁନି, ସିଏ ବି ଏଇଠି କୋବି ବନ୍ଧାକୋବି ତରକାରୀ ଆଜି ହବ। ତ ଆଉ ଏବେ ଯିବା ଡାଇରେକ୍ଟ ବାଟରେ। ହଁ ହଁ, ବୋଉ ବି କହୁଛନ୍ତି କି ଚର୍ଚ୍ଚିକା ମନ୍ଦିର ଆମ ଘର ପାଖରେ, ମାନେ ବାଙ୍କି ପାଖରେ ପଡ଼ିବ ଚର୍ଚ୍ଚିକା ମନ୍ଦିର, ତ ସେଇଠି ଗୋଟେ ବ୍ଲଗ୍ ବନେଇବା ପାଇଁ ବୋଉ ବି କହୁଛନ୍ତି। तो जो है तो फिलहाल अभी हमारा तेल भर रहा है। तो ये आम ए छुटिया ब्रेक टे नहीं तो ये गोटे बिस्कुट आनला मोर मुरमुरे सेब मुरमुरे गोटे था तो ये खाया पीया सरला डायरेक्ट नॉनस्टॉप जा टाइम देखिए कितने रहा पहुँच पहुँच सन्ध्या हो तो हाथी फाती बाहर सेपटू तो मुझे आसी पहुँचल मामू घरे एटा गोटे घर आउटे से घर। तो गाइस मोर प्लान थिला कि बांकी चर्चिया जावाई तो प्लान एवं चेंज हो जाए कहीं मो मामू घर ठू 6-7 किलोमीटर दूर में गोटे मंदिर पड़ो से पहाड़ उपर अच्छी से मंदिरटी बढ़िया बढ़िया मंदिरटा भी। तो आम एटी जीवु से डायरेक्ट आम पलैबू घर को आ मामू घर को आसबूनी डायरेक्ट आम घर को पलैबू। ये हम गाड़ी पार्किंग रोचे ये पार्किंग भी टिकेट भी नौ। तो ये आमर 4 व्हीलर पार्किंग अच्छी 4 व्हीलर पार्किंगटा आउ ସେଇପଟେ ତ ଅଛି ଆପଣ ଜାଣିଥିବେ ସେଇଠି ଗାଡ଼ି ଥୋଇଥିଲେ ଆପଣ ତ ଦେଖିଥିବେ ଯେଉଁଟାକି 10 ଟଙ୍କା ଏପଟେ ମେ ବି କେତେ କ'ଣ 30 ଟଙ୍କା କି 40 ଟଙ୍କା ନେଉଥିବେ ଏପଟେ। ଏଇପଟେ ରାସ୍ତା ଥିଲା ତ ଗାଇସ୍ ଏଇପଟେ ରାସ୍ତା ଥିଲା ଏପଟେ ରାସ୍ତା ଏବେ ବନ୍ଦ ହେଇଯାଇଛି ତ ଆମକୁ ଏବେ ଯିବାକୁ ପଡ଼ିବ ପଛପଟେ ଗୋଟେ ରାସ୍ତା ଅଛି ପଛପଟେ ଦେଇକି ଯିବାକୁ ପଡ଼ିବ ଆମକୁ। ହେଲେ ଏଇ ଚପଲ ଷ୍ଟାଣ୍ଡ ଅଛି ଆଉ ସେପଟେ ଆମର ଅଛି ସେଇଠି ଏଇଠି ଚପଲ ଥୋଇକି ଆଉ ଚପଲ ସେପଟେ ଗୋଡ଼ ହାତ ଧୋଇ ଦେଇକି ସିଧା ମନ୍ଦିର। ଏଠି ତ ଆମର ଠାକୁରଙ୍କ ପାଇଁ ଭୋଗପତ୍ର ସବୁ ମିଳୁଛି ଭୋଗରା ଜିନିଷ ଏପଟେ ବି ଅଛି ଆଉ ଗୋଟେ ଆଉ ଏଇଟା ସାମ୍ନାଟା ପୁରା ମନ୍ଦିର ତ ଏବେ ମନ୍ଦିର ବନ୍ଦ ଅଛି କିଛି ସମୟ ଅପେକ୍ଷା କରିବା ତାପରେ ମନ୍ଦିର ଭିତରକୁ ଆମେ ଯିବା। ଇଦ କେତେ ଭିଡ଼ ସବୁ ଜମିଛି ଭିଡ଼ ବି ପ୍ରବଳ ରହୁଛି ଚାରିଆଡ଼େ ଭିଡ଼ पूरा अलग प्रकार है। तो तुमको फास्ट यहीपटे एंट्री करिया पड़ो एंट्री करार ये आमर ये मंदिर भोगराग बिक्री होपर से आमर अच्छी प्रसाद हेरिका मिलूँ जोटा कि 100 टकर तुमको मिल जाए। आउ गोटे कथा कहीदे मंदिर तो फाइनाली आम आसी घरे पहुँचलु बहुत बहुत राति गला पहुँचु पहुँचु तुम सब कौन आसिले तो राति रे गाड़ी चलू आसिले सब केमी कहनी कहनी जो ठंडा
ଆରେ ଯାଇଥିଲୁ ଆମେ ମନ୍ଦିର ଯାଇଥିଲୁ ବା। ଚର୍ଚ୍ଚିକାନ୍ଦିରେ ଯାଇଥିଲ? ନା ନା, ଆଉ ତ ଏଇ ଯେଉଁ ଫତେଗଡ଼ ଯେଉଁ ପାହାଡ଼ ଉପରେ ଯେଉଁ ରାମ ମନ୍ଦିର ସେଠିକି ଯାଇଥିଲୁ, ସେଠି ଫେରୁ ଫେରୁ ଲେଟ୍ ହେଇଗଲା। ତ ରାତି ବି ବହୁତ ହେଇଗଲାଣି ଆଉ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।